ମହୁଲଖାଲଠାରେ 27ତମ ମା ଖଣ୍ଡରାଇ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ। ସୁକିନ୍ଦା ବ୍ଲକ ରାଂସୋଳ ପଞ୍ଚାୟତର ମହୁଲଖାଲ ସ୍କୁଲ ଫିଲ୍ଡଠାରେ 27ତମ ବାର୍ଷିକ ମା ଖଣ୍ଡରାଇ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଥିବା ଦେଖିବାକୁ ମିଳିଛି। ଆୟୋଜିତ ବାର୍ଷିକ କ୍ରିକେଟ ଟୁର୍ଣ୍ଣାମେଣ୍ଟକୁ ମୁଖ୍ୟ ଅତିଥି ଭାବେ ଏସ୍ଆର୍ସିକେ ଏମ୍ଏସ୍ର ସାଧାରଣ ସମ୍ପାଦକ ଭରତ ଚନ୍ଦ୍ର ମହନ୍ତ, ରଂସୋଳ ପଞ୍ଚାୟତର ସରପଞ୍ଚ କନକଲତା ସର୍ଦ୍ଦାର, ଅଜୟ ନାୟକ ଅତିଥି ଭାବେ ଆମନ୍ତ୍ରିତ ହୋଇ ଖେଳକୁ ଉଦ୍ଘାଟନ କରିଛନ୍ତି। ଖେଳ ଆରମ୍ଭ ହେବା ପୂର୍ବରୁ ଖେଳାଳିମାନଙ୍କ ଗହଣରେ ଅତିଥିମାନେ କିଛି ସମୟ ବିତାଇ ଖେଳାଳିମାନଙ୍କୁ ଉତ୍ସାହିତ କରିଥିବା ଦେଖିବାକୁ ମିଳିଛି। ଏହି ଟୁର୍ଣ୍ଣାମେଣ୍ଟ 8 ଦିନ ଧରି ଚାଲୁ ରହିବ ଓ 16ଟି ଟିମ୍ ଭାଗ ନେବେ ବୋଲି କମିଟି ପକ୍ଷରୁ ସୂଚନା ମିଳିଛି। Raju, cool and drew right hand over the wicket, medium fast eight, Raju Kopai. ये बॉल का पुलटा चला का वरन तेरे गुस्से में जेते बॉल चल जाती बाउंड्री लाइन बाहर को अवले का दर्शन या चौका तो ओवर परिसमाप्ति।